ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ଜନନୀ ଶ୍ରୀମା ଉପସ୍ଥିତ ସମସ୍ତ ମାତୃକୃପାୟ ସାଇଲେ ଅପା ଭାଇମାନଙ୍କୁ ସେହି ସାବିତ୍ର ସତ୍ସାଧ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ପ୍ରଣାମ ଶୁଭ ସନ୍ଧ୍ୟା। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସେଇ ନୂତନ ଉତ୍ସାହ ଆଉ ନୂତନ ଉତ୍ସାହର ନୂତନ ଆହ୍ୱାନ, ତାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏ ଆଲୋଚନା ଆଜି ଟ୍ରେନ୍ ଭିତରେ ଚାଲିଛି, ତେଣୁ ଆଶା କରୁଛୁ ଗୋଟେ ସେସନ ଆଟଲିଷ୍ଟ ଯଦି ଆମେ ସମ୍ବଲପୁର ଭିତରେ କରିଦେବା ତାହେଲେ ବହୁତ ଭଲ। ତେଣୁ ସେଇ ନୂତନ ଆଶାର ନୂତନ ଆହ୍ୱାନ, ଯାହାର ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ବୁକ୍ ଫୋର୍ ଚାପ୍ଟର ଥ୍ରୀ, ଦ କଲ୍ ଟୁ ଦ କ୍ୱେଷ୍ଟ। ଗତକାଲି ଆମେ ତାର ସମରୀ ଦେଖିଥିଲେ, ଆଜି ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ଅଧଘଣ୍ଟା 40 ମିନିଟର ଗୋଟେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ପ୍ରଥମେ ଆମେ ଜାଣିଲୁ ଗତକାଲି ଆମେ ଯୋଉ ପଢ଼ିଥିଲେ କଲ୍ ଟୁ ଦ କ୍ୱେଷ୍ଟ, ସେଥିରେ ରାଜା ଅଶ୍ୱପତି ଚମତ୍କାର ଭାବରେ ତାଙ୍କର ଏକ ଦିବ୍ୟ ଆହ୍ୱାନ ତାଙ୍କ କାନରେ ବାଜିଛି। ସେ ଆହ୍ୱାନକୁ ଶୁଣିସାରିଲା ପରେ ସାଙ୍ଗେ ସାଙ୍ଗେ ସେ ଧ୍ୟାନସ୍ଥ ହେବା ମାତ୍ରେ ସାବିତ୍ରୀ ଆସି ତାଙ୍କ ସାମ୍ନାରେ ଉପସ୍ଥିତ ହେଉଛନ୍ତି ଏକ ନୂଆ ସୌନ୍ଦର୍ଯ୍ୟରେ, ନୂଆ ରୂପରେ, ନୂଆ ଢଙ୍ଗରେ ଏବଂ ନୂଆ ଚେତନାକୁ ନେଇକରି, ନୂତନ କନସିୟସନେସକୁ ନେଇକରି ଉପସ୍ଥିତ ହେଉଛନ୍ତି। ତାକୁ ଦେଖିସାରିଲା ପରେ ଅଶ୍ୱପତି କିଛି ଅବୁଝା ହେଇ ରହିପାରୁନାହାନ୍ତି, ସେ ଜାଣିଛନ୍ତି ଏଇ ଯୋଉ ଆହ୍ୱାନ ଆସିଛି ସେ ଆହ୍ୱାନର ପ୍ରତ୍ୟୁତ୍ତର ଦେବା ପାଇଁ ତାଙ୍କର କନ୍ୟା ଦିବ୍ୟ ଜନନୀ ଶ୍ରୀମା, ଯାହାକୁ ଆମେ କହୁଛନ୍ତି ସାବିତ୍ରୀ ବୋଲିକରି କହୁଛନ୍ତି, ସେ ପ୍ରସ୍ତୁତ ହେଇ ଆସିଛନ୍ତି। ତେଣୁ ବର୍ତ୍ତମାନେ ରାଜା ଅଶ୍ୱପତିଙ୍କର ଆହ୍ୱାନ ଆସୁଛି ସାବିତ୍ରୀଙ୍କ ପ୍ରତି, ତାଙ୍କୁ ଯିବାକୁ ହେବ ଯେଉଁଠି ଅନ୍ନୋନ୍ ବିଲର୍, ତେଣୁ ଅନ୍ନୋନ୍ ହେଇକରି ରହିଛନ୍ତି, ତାଙ୍କୁ ସାଧାରଣ ତାଙ୍କୁ ଖୋଜିବାକୁ ପଡ଼ିବ ଏବଂ ସେଇ ହାତ ଧରାଧରି ହେଇ ଜୀବନର ପ୍ରଶ୍ନ ତାକୁ ସାମ୍ନା କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରର ପ୍ରଭାବ ତାକୁ ଜାଣିଥିଲେ, ଅଧଘଣ୍ଟାର ଟାଇମ୍ ସ୍ପାନ୍ ଭିତରେ ଆମେ ଚେଷ୍ଟା କରିବା କିଛିଟା ପଢ଼ିବା ପାଇଁ, ମାଙ୍କୁ କୃପା କରିବା ଅନ୍ତତଃ ଏତିକି ଆମକୁ ପରମିଟ୍ କରନ୍ତୁ। ବୁକ୍ ଫୋର୍ କ୍ୟାଣ୍ଟୋ ଥ୍ରୀ, ଦ କଲ୍ ଟୁ ଦ କ୍ୱେଷ୍ଟ। ଶ୍ରୀ ଅରବିନ୍ଦ ପ୍ରଥମ ଲାଇନ୍ ଲେଖୁଛନ୍ତି, ଏ ମନ୍ ଦାଟ ସିମ୍ ଏ ନ୍ୟୁ କ୍ରିଏସନ୍ ଷ୍ଟଣ୍ଟ। ସବୁଦିନ ଆପଣ ଜୀବନରେ ସକାଳ ଦେଖୁଛନ୍ତି, ଗତକାଲି ଗତଥରର ଆମେ ଯୋଉଠି ଛାଡ଼ିଥିଲି, ତେଣୁ କହୁଛନ୍ତି କ'ଣ ହେଇଛି ନା ଇଏ ଆହ୍ୱାନ ଶୁଣିସାରିଲା ସକାଳ ଆସିକରି ପହଞ୍ଚୁ, ସବୁଦିନ ସକାଳେ ଆସେ ଏଥିରେ ସନ୍ଦେହ କରିବାର ନାହିଁ, କିନ୍ତୁ ସକାଳଟା ଏମିତି ଯୋଉ ଆଜି ଯୋଉ ସକାଳ ଆସିକରି ପହଞ୍ଚୁଛି, ଦ୍ୟାଟ୍ ସିମ୍ ଏ ନ୍ୟୁ କ୍ରିଏସନ୍ ଷ୍ଟଣ୍ଟ, ଗୋଟିଏ ନବ ସମ୍ଭାବନା, ନବ ସୃଷ୍ଟି, ତାର ଯେମିତି ମୂଳଦୁଆ ପଡୁଛି ସାମ୍ନାରେ ଠିଆ ହେଇଛି, ନ୍ୟୁ କ୍ରିଏସନ୍ ଷ୍ଟଣ୍ଟ, ଯୋଉ ନୂଆ ସୃଷ୍ଟି ହବ, ଯୋଉ ନବସର୍ଜନା ହବ, ତାର ସାମ୍ନାରେ ଠିଆ ହେଇଛି ଏଇ ସକାଳ, ଗୋଟେ ନୂଆ ସର୍ଜନାକୁ ସାଙ୍ଗରେ ନେଇକରି ଆସୁଛି। ତେଣୁ ଏଇଭଳି ଗୋଟେ ସକାଳ ଆସିକରି ପହଞ୍ଚିବ ଯାହାକୁ ଆପଣମାନେ ଅନେକ ପାଖରୁ ଅପେକ୍ଷା କରିଥିଲେ, ଅନେକ ଦିନରୁ, ଅନେକ ଯୁଗରୁ, ଅନେକ ଜନ୍ମରୁ ଆପଣ ଜାଣିନାହାନ୍ତି ଆର ଶେଷ କହୁଛି, ଜିନିଷ ଅପେକ୍ଷା କରି ଚାଲିଥିଲେ, କାରଣ ଅପେକ୍ଷା ହେଉଛି ଏକ ବିରାଟ ସହିଷ୍ଣୁତାର ଲକ୍ଷଣ। ଏପର୍ଯ୍ୟନ୍ତ ସୃଷ୍ଟିରେ ଯେଉଁ ଦୁଇଟା ଜିନିଷ ହେଉଥିଲା, ପ୍ରେମ ମୃତ୍ୟୁର ଯୋଉ ସଂଗ୍ରାମ ଚାଲିଥିଲା, ସେଥିରେ ପ୍ରତ୍ୟେକ ଥର ପ୍ରେମ ହାରୁଥିଲା ଆଉ ମୃତ୍ୟୁ ଜିତୁଥିଲା, ତେଣୁ ସେଇ ପ୍ରେମର ସପକ୍ଷରେ ସଂଗ୍ରାମ କରିବା ପାଇଁ ମିଶନ ନେଇକି ସାବିତ୍ରୀ ଆସିଛନ୍ତି, ଯାହାର ଅୟମାରମ୍ଭ ହେଉଛି, ମଞ୍ଜିଟିଏ ପୋତା ହେବା ପାଇଁ ଆଜି ଯାଉଛି, ଯାହାକୁ ଲକ୍ଷ୍ୟ କରିକି କହୁଛନ୍ତି ଶ୍ରୀ ଅରବିନ୍ଦ, ଏ ମର୍ନ ଗୋଟିଏ ସକାଳ, ମର୍ଣ୍ଣିଂ ଦ୍ୟାଟ୍ ସିମ୍ ଏ ନ୍ୟୁ କ୍ରିଏସନ୍ ଷ୍ଟଣ୍ଟ, ଏମିତି ଅନେକ ସକାଳ ଆପଣଙ୍କ ଜୀବନରେ ଆସିଛି, ତେଣୁ ଏଇ ଯୋଉ ସକାଳ ଆସିକରି ପହଞ୍ଚିଛି, ଯେଉଁ ସକାଳରେ କି ଦିବ୍ୟ ଜନନୀ ବା ସାବିତ୍ରୀ ଆଜି ଏକ ଆହ୍ୱାନରେ ଯିବେ, ପତିଙ୍କ ଅନୁସନ୍ଧାନରେ ଯିବେ, ବ୍ରିଙ୍ଗିଂ ଏ ଗ୍ରେଟର ସନ୍ଲାଇଟ୍, ଯୋଉ ସକାଳଟା ଆସୁଛି ସକାଳରେ କ'ଣ ଆସେ ନା ସୂର୍ଯ୍ୟୋଦୟ ହେଉଛି, ତେଣୁ ସକାଳ ଯେତେବେଳେ ଆସିକରି ପହଞ୍ଚିବ କେତେବେଳେ ହେବ ନା ରାତ୍ରିର ଘନ ଅନ୍ଧକାର, ତାର ବୁକକୁ ଫାଡ଼ି ଦେବ, ବୁକକୁ ଫାଡ଼ି ଦେଇ ସାରିକିରି କ'ଣ କରିବ ନା ସକାଳ ଆସିବା ଆରମ୍ଭ,
ତେଣୁ ତାର ବୁକକୁ ଫାଡ଼ି ମାନେ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍, ଯୋଉ ଅନ୍ଧକାରର ବୁକକୁ ଫାଡ଼ିକରି ସେ ରେ ଅଫ୍ ଲାଇଟ୍, ସୂର୍ଯ୍ୟୋଦୟ ହବ, ରେ ଅଫ୍ ଲାଇଟ୍ ବାହାରି ଆସିବ, ଏବଂ ତାପରେ ପରେ କଣ ହବ ନା ଅନ୍ଧାର ଧୀରେ ଧୀରେ ଘୁଷିଯିବ, ଘୁଞ୍ଚିଯିବ, ସକାଳ ଆସିବ, ଆଉ ସକାଳ ଆସିଲେ କଣ ହବ ନା ପ୍ରଥମ ସୂର୍ଯ୍ୟୋଦୟ ହବ। ଏଇ ଯୋଉ ସକାଳଟା ଆଣୁଛି ଯେ କଣ ଆସୁଛି, ବ୍ରିଙ୍ଗିଙ୍ଗ ଏ ଗ୍ରେଟର ସନ୍ଲାଇଟ୍। ଅରିଜିନାଲି ସୂର୍ଯ୍ୟ ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଉଦୟ ସାଙ୍ଗରେ ସୂର୍ଯ୍ୟଙ୍କର କିରଣ ମଧ୍ୟ ଆସି ପଡ଼େ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠି ଶ୍ରୀଅରବିନ୍ଦ କହୁଛନ୍ତି ଯାହାକୁ ଯୋଉ ସୂର୍ଯ୍ୟୋଦୟକୁ ଆଣୁଛନ୍ତି ସେ ହେଉଛି କଣ ନା ଗ୍ରେଟର ସନ୍ଲାଇଟ୍, ମହାନ ରଶ୍ମିକୁ ସେ ନେଇକରି ଆସୁଛି। କାରଣ ସବୁ ଗୁଡାକ ସିଗ୍ନିଫିକାଣ୍ଟ, କଣ କହୁଛି କିଛି ନୂଆ ଘଟଣା ଘଟି ଯାଉଛି। ଯୋଉ ସ୍କାଏ ଆମେ ଆକାଶ ବୋଲି ଦେଖୁଛୁ, ସିଏ ଦେଖୁଛନ୍ତି ସ୍କାଏ ଇଜ୍ ପ୍ଲୁରାଲ, ଅନେକ ଗୁଡ଼ାଏ ଆକାଶ, ହାପିଅର, ତେଣୁ ସେ ହେଉଛି ଆନନ୍ଦ ସୁଖମୟ, ସୁଖମୟତାରେ ଭରିଛି। କେମ୍ ବର୍ଡନ୍ ଉଇଥ୍ ଏ ବିୟୁଟି ମୁଭ୍ଡ ଆଣ୍ଡ ଷ୍ଟ୍ରେଞ୍ଜ, ସେ ଯୋଉ ସକାଳ ଆସୁଛି ସାଙ୍ଗରେ ପ୍ରଥମେ କ'ଣ କରି ଆଣିଛି ନା ବ୍ରାଇ ଗ୍ରେଟର ସନ୍ଲାଇଟ୍, ଦ୍ୱିତୀୟରେ ସାଙ୍ଗରେ କ'ଣ ଅଛି ନା ହାପିଅର ସ୍କାଏ, ସେ ନେଇକରି ଆସୁଛି। କେମ୍ ବର୍ଡନ୍, ବର୍ଡନ୍ ମାନେ ବୋଝ ବୋହିକରି ଆସିଲା ବେଳେ ସେ ନେଇକି ଆସୁ, ସାଙ୍ଗରେ ସେ ବିରାଟ ବୋଝକୁ ନେଇକରି ଆସୁଛି। ସେଗୁଡ଼ା କହୁଛି କ'ଣ ନା ବିୟୁଟି ଉଇଥ୍ ଏ ବିୟୁଟି ମୁଭ୍ଡ ଆଣ୍ଡ ଷ୍ଟ୍ରେଞ୍ଜ, ଚମତ୍କାର ସୌନ୍ଦର୍ଯ୍ୟ, ସେଇ ଅଜଣା ଏବଂ ଚମତ୍କାର ସୌନ୍ଦର୍ଯ୍ୟକୁ ସାଥିରେ ନେଇକରି ଆସିଛି। ଆଉଟ୍ ଅଫ୍ ଦ ଚେଞ୍ଜଲେସ୍ ଅରିଜିନ୍ ଅଫ୍ ଥିଙ୍ଗସ୍, ଚେଞ୍ଜଲେସ୍ ଅରିଜିନ୍ ଅଫ୍ ଥିଙ୍ଗସ୍, ସୃଷ୍ଟିର ଯୋଉ ନିୟମ ସେ ସହଜ, ସୃଷ୍ଟିର ଧର୍ମ ହେଉଛି କ'ଣ ପରିବର୍ତ୍ତନଶୀଳ ସୃଷ୍ଟି, କିନ୍ତୁ ନର୍ମାଲି ଆମେ ବଦଳିବାକୁ ଚାହୁଁନାହୁଁ। ଯଦି ଆମେ ବଦଳିବାକୁ ଚାହୁଁଥାନ୍ତୁ ତାହେଲେ ଦୁନିଆ ବଦଳିଥାନ୍ତି। ମାଆଙ୍କର ଗୋଟେ ଚମତ୍କାର ମେସେଜ ଆଜି ଏଠି ଗୋଲ୍ଡେନ୍ ଜୁବ୍ଲି ଭେଡ଼େନ୍ରେ ଯେତେବେଳେ ଆମେ ଆଲୋଚନା କରିଥିଲୁ, ମାଆଙ୍କର ଗୋଟେ ଚମତ୍କାର ମେସେଜ ଆଜି ହଠାତ୍ ଆସିଲା, ସେଥିରେ ଆମେ ଆଲୋଚନା କରୁଥିଲୁ। ପ୍ରଥମ ମେସେଜଟା ହେଉଛି କ'ଣ ନା ସୃଷ୍ଟିର ଦୁଇଟା ନିୟମ ଅଛି, ନିୟମ ଅନେକ ନିୟମ ଅଛି ତାକୁ ଦେଖିଛନ୍ତି। ପ୍ରଥମ ନିୟମ ହେଉଛି କ'ଣ ନା ଲ ଅଫ୍ ଗ୍ରାଭିଟେସନ, ସେକେଣ୍ଡ ଲ ହେଉଛି ଲ ଅଫ୍ ଗ୍ରାଟିଚ୍ୟୁଡ଼। ଦୁଇଟା ଯାକ ଆରମ୍ଭ ହେଉଛି ଲ ଅଫ୍, ଲ ଅଫ୍ ଜି, ଯୋଉ ଦୁଇଟା ଯାକ ନିୟମ ଲ ଅଛି ସେ ସବୁ ଯାକ ଦୁଇଟା ଯାକ ଜିରୁ ଆରମ୍ଭ। ତେଣୁ ଜିକୁ କେତେ ମହାନ ତେଣୁ ଚିନ୍ତା କରୁଥିବ, ପ୍ରଥମଟା ହେଉଛି ଲ ଅଫ୍ ଗ୍ରାଭିଟେସନ, ଯାହାର ଗ୍ରାଭିଟେସନ କାମ କ'ଣ ପ୍ରତ୍ୟେକ ଜିନିଷକୁ ସେ ତଳକୁ ଟାଣି ପକାଏ। ଉପରେ ଯେମିତି ଆପଣ ଜାଣିଛନ୍ତି ନ୍ୟୁଟନ ଗଛ ମୂଳେ ଆତ ଗଛ ତଳେ ବସିଥିଲେ, ଗୋଟେ ଆତଟା ତଳୁ ଖସି ପଡ଼ିଲା, ସେ ଗଛ ମୂଳେ ବସିକିରି ଭାବିଲେ ଯେ ଏଇଟା କାହିଁକି ଖସି ପଡ଼ିଲା, ଉପରେ ଥିବା ଜିନିଷଟା କାହିଁକି ତଳକୁ ଖସି ପଡ଼ିଲା, ଭାବି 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 ଗ୍ରାଭିଟେସନ ତିଆରି କଲେ, ଯାହାକୁ କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟେସନାଲ ଫୋର୍ସ, ଯାହାର ଧର୍ମ ହେଉଛି ପ୍ରତ୍ୟେକ ଜିନିଷକୁ ଉପରୁ ସେ ତଳକୁ ଟାଣିଦିଏ। ଉପରେ ଯେମିତି ମେଘଖଣ୍ଡ ଥିବ ଖସି ପଡ଼ିବ, ଉପରେ ନଡ଼ିଆ ଆତ ଥିବ ସେ ଖସି ପଡ଼ିବ, ତାକୁ ଧର୍ମ ହେଉଛି ତଳକୁ ଖସି ଟାଣି ପକାଇବ। ସେକେଣ୍ଡ ହେଉଛି ଆଉ ଗୋଟେ ଲ ମା କହୁଛନ୍ତି, ସେଟା ହେଉଛି କ'ଣ ନା ଲ ଅଫ୍ ଗ୍ରାଟିଚ୍ୟୁଡ଼, କୃତଜ୍ଞତାର ନିୟମ, ଯାହାର ଧର୍ମ ହେଉଛି କ'ଣ ନା ପ୍ରତ୍ୟେକ ଜିନିଷକୁ ଉପରକୁ ଉଠେଇଦେବ। ଗ୍ରାଭିଟେସନର କାମ ହେଉଛି ତଳକୁ ଟାଣିବ, ଗ୍ରାଟିଚ୍ୟୁଡ଼ର କାମ ହେଉଛି କ'ଣ ନା ଉପରକୁ ଉଠେଇଦେବା, ଉତ୍ତୋଳିତ କରିଦେବା। ତେଣୁ ଏଇ ଦୁଇଟା ଜିନିଷ ଭିତରେ ପୃଥିବୀଟା ଚାଲିଥିଲା, ଚାଲିଛି। ତେଣୁ ଦୁଇଟା ଯାକ ଆରମ୍ଭ ହେଇଛି ଜିଭ, ଗୋଟାଏ ପଟରେ କ'ଣ କରିଥିଲେ ନା ସେଇ ଗଛ ମୂଳେ ତିଆରି ବସିକିରି କ'ଣ କରୁଥିଲେ ନା ନ୍ୟୁଟନ ଭାବୁଥିଲେ ଯେ ଭେଲୋସିଟି ଗ୍ରାଭିଟେସନାଲ ଫୋର୍ସ ଟାଣିକିରି ନେଇ ଆସୁଛି, ସେଣ୍ଟର ଅଫ୍ ଗ୍ରାଭିଟି ତାକୁ ଟାଣିକିରି ନେଇ ଆସୁଛି। ଆଉ ଗୋଟେ ଗଛ ମୂଳେ ବସିଥିଲେ ବୁଦ୍ଧଦେବ, ସେଠି ବସି ତପସ୍ୟା କରୁଥିଲେ, ସେ କହିଲେ କ'ଣ ନା ଉପରକୁ ଆତ୍ମାଟା ଆସିଛି ଯେ ଉପରକୁ କେମିତି କ'ଣ ଯିବାକୁ ଆରମ୍ଭ କରିବ, ମଣିଷ କେମିତି ଉପରକୁ ଉର୍ଦ୍ଧକୁ ଯିବ, ତାର ପରବର୍ତ୍ତୀ ଅବସ୍ଥାରେ ଆସିଲା ଏସ୍କେ ଭେଲୋସିଟି। ପ୍ରତ୍ୟେକ ସମୟରେ ଆପଣମାନେ ଜାଣିଛନ୍ତି ଗ୍ରାଭିଟେସନାଲ ଫୋର୍ସ ସବୁଯାକ ଜିନିଷକୁ ତଳକୁ ଟାଣି ପକାଏ, ଆମ୍ବକୁ ଗଛରୁ ଟାଣି ପକାଇବ, ଆତକୁ ଖସେଇ ପକାଇବ, ମେଘଖଣ୍ଡକୁ ତଳକୁ ଟାଣି ଆଣିବ, ନଡ଼ିଆଟାକୁ ଖସେଇ ଦେବ। ତେଣୁ ଯଦି ଆପଣ ଉପରକୁ ଗୋଟେ ବଲ୍ ପକେଇବେ କିଛି ସମୟ ପର୍ଯ୍ୟନ୍ତ ସେଟାକୁ ଟାଣି ଆଣିବ, ତେଣୁ ଏସବୁ ଜିନିଷ ଟାଣି ଆଣିବା ଧର୍ମ। କିନ୍ତୁ ଗୋଟେ ଏସ୍କେ ଭେଲୋସିଟି ଅଛି, ଯୋଉ ଭେଲୋସିଟି କ'ଣ ହେଉଛି ନା 9.8 ମିଟର ପର୍ ସେକେଣ୍ଡ ସ୍କୋୟାରରୁ ଅଧିକା, ତେଣୁ ସେ କହୁଛନ୍ତି ଏସ୍କେ ଭେଲୋସିଟି ତାକୁ ଆଉ ସେଣ୍ଟର ଅଫ୍ ଗ୍ରାଭିଟି ଟାଣି ପାରିବ ନାହିଁ। ତେଣୁ ସେତିକିବେଳେ ତାର ଏଇଠୁ ଏଇଠୁ ଆରମ୍ଭ ହେଲା, ଯାହାକୁ ମା ଆପଣମାନଙ୍କୁ ବୁଝେଇଲେ ଲ ଅଫ୍ ଗ୍ରାଭିଟି। ତଳେ ଥିବା ଜିନିଷ ଗୁଡାକୁ ଉତ୍ତୋଳନ କରିବ, ଆଗକୁ ନବ। ତେଣୁ ଏଠି ଯୋଉ ଆମେ ଯୋଉ ଆସିକରି ପହଞ୍ଚୁଛୁ, କିନ୍ତୁ ଏସ୍କେ ଭେଲୋସିଟି ଏମିତି ଗୋଟେ ଜିନିଷ ଯିଏକି ସେଣ୍ଟର ଅଫ୍ ଗ୍ରାଭିଟି ଠାରୁ ଅଧିକ, ତେଣୁ ସେ କ'ଣ କରିବ ନା ତାକୁ ଆଉ ସେଣ୍ଟର ଅଫ୍ ଗ୍ରାଭିଟି ସେ ଗ୍ରାଭିଟେସନାଲ ଫୋର୍ସ ଆଉ ଟାଣି ପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖିଲେ କ'ଣ କଲେ ଆଉଟ୍ ଅଫ୍ ଦ ଚେଞ୍ଜଲେସ୍ ଅରିଜିନ୍ ଅଫ୍ ଥିଙ୍ଗସ୍, ଚେଞ୍ଜଲେସ୍ ଯୋଉଟାକି ବଦଳିବ ନାହିଁ, ଆମେ ଜାଣିଛୁ କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ଅପରିବର୍ତ୍ତନୀୟ ବଦଳିବ ନାହିଁ, ସେଇ ତାରି ଭିତରୁ କ'ଣ କରୁଛି ନା ଟାଣିକିରି ଆସୁଛି। ଆମେ ଚାର ଲାଇନ୍ ଆଉ ଥରେ ପଢ଼ିବା, ଏ ମନ୍ ଦାଟ ସିମ୍ଡ ଏ ନ୍ୟୁ କ୍ରିଏସନ୍, ଏକ ନବସୂର୍ଯ୍ୟନାର ଆତ୍ମନାଦ ତୁର୍ଯ୍ୟନାଦ ହେଉଛି, ବ୍ରିଙ୍ଗିଙ୍ଗ ଏ ଗ୍ରେଟର ସନ୍ଲାଇଟ୍, ଗୋଟିଏ ମହାନତର ସୂର୍ଯ୍ୟ ଆଲୋକକୁ ସେ ସାଙ୍ଗରେ ନେଇକରି ଆସୁଛି, ହାପିଅର ସ୍କାଇଜ୍।
କେମ୍ ବର୍ଡନ୍ ୱିଥ୍ ୟର୍ ବ୍ୟୁଟି ମୁଭ୍ ଆଣ୍ଡ ଷ୍ଟେଞ୍ଜ ମୁଭ୍ ବ୍ୟୁଟି ଯୋଉ ସୌନ୍ଦର୍ଯ୍ୟ ନେଇକରି ଆସୁଛି, ସୌନ୍ଦର୍ଯ୍ୟ ଦ୍ୱାରା ବୃକ୍ଷ ଦ୍ୱାରା ନିଜକୁ ବୋଝକୁ ନେଇକରି ସାଙ୍ଗକୁ ଆସୁଛି, ଯାହାର ଧର୍ମ ହେଉଛି କ'ଣ ନା ବର୍ଡନ୍ ମୁଭ୍ ଆଣ୍ଡ ଷ୍ଟେଞ୍ଜ ଆଉଟ୍ ଅଫ୍ ଦ ଚେଞ୍ଜଲେସ୍ ଅରିଜିନ୍ ଅଫ୍ ଥିଙ୍ଗସ୍ ଚେଞ୍ଜଲେସ୍ ଅପରିବର୍ତ୍ତନୀୟ ଅରିଜିନ୍ ମୂଳ ଉତ୍ସରୁ ସେ ଯୋଉ ଆସୁଛି ତାକୁ ନେଇକରି କ'ଣ କରୁଛନ୍ତି, ସେ ତଳକୁ ଆସୁଛି, ଏଇଭଳିଆ ଗୋଟେ ନୂଆ ସକାଳ ଆସୁଛି, ଯୋଉ ସକାଳର ଧର୍ମ ହେଉଛି ନବସର୍ଜନା, ସକାଳର ଧର୍ମ ହେଉଛି ନୂଆ ଆଲୋକ ନୂଆ ଜିନିଷ, ସକାଳ ପ୍ରଶାନ୍ତି ଆଣୁଛି, ସକାଳ କୋମଳତା ଆଣୁଛି, ସକାଳ ସମ୍ଭାବନା ଆଣୁଛି, ତେଣୁ ତାରି ଭିତରେ ସୂର୍ଯ୍ୟଲୋକ ଆସୁ ସୂର୍ଯ୍ୟ ସୂର୍ଯ୍ୟ ଲାଗି ଆଲୋକ ଆସୁଛି, ହାପିୟର ସ୍କାଇଜ୍ ବ୍ୟୁଟି ଏଇଭଳିଆ ସବୁ ଜିନିଷ ନେଇକରି ସକାଳ ନେଇକରି ଆସୁଛି, କାରଣ ନୂଆ ସୃଷ୍ଟିର ଏକ ଅୟମାରମ୍ଭ ଗୋଟେ ପର୍ବ ସୃଷ୍ଟିର ଆରମ୍ଭ ହବ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ତାକୁ କହୁଛନ୍ତି ଏ ହେଉଛି ପେଜ୍ 369 369 ପଢୁଥିବେ ପଞ୍ଚମ ଲାଇନ। ତାକୁ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଲେ କଣ କହିଲେ, ଆନ୍ ଆନ୍ସିଏଣ୍ଟ ଲଙ୍ଗିଙ୍ଗ ଷ୍ଟ୍ରକ୍ ଏଗେନ୍ ନ୍ୟୁ ରୁଟ୍ସ। ଚିନ୍ତା କରି ଦେଖନ୍ତୁ, ମାଙ୍କ ଜନ୍ମ ଭିତରେ ଆପଣ ଜାଣିଛନ୍ତି ଯେତେବେଳେ ମା ଆସିଥିଲେ ସେଥିରେ ଗୋଟାଏ ଲାଇନ୍ ଆପଣଙ୍କ ଯେତେବେଳେ ବାର୍ଥ ଆଣ୍ଡ ଦ ଚାଇଲ୍ଡହୁଡ଼ ଅଫ୍ ଦ ଫ୍ଲେମ୍ ପଡ଼ିଥିଲେ ସେତେବେଳେ ଗୋଟେ ଜିନିଷ ଦେଖିଥିଲେ ମାଙ୍କ ଜନ୍ମ ଉପରେ ଆପଣ ଜାଣିଥିଲେ, ସି ୱାନ୍ସ ଏଗେନ୍ ବିଗାନ୍ ହର ଡିଭାଇନ୍ ଅନ୍ଫିନିଶ୍ଡ ୱାର୍କ। ଆଉ ଥରେ ୱାନ୍ସ ଏଗେନ୍, ୱାନ୍ସ ଏଗେନ୍ ମାନେ ଆଗରୁ ଅନେକ ଥର ଆରମ୍ଭ କରିଥିଲେ, ଆଜି କ'ଣ କଲେ ଆଉ ଥରେ ତାକୁ ପୁନରାବୃତ୍ତି କଲେ, ଆଉ ଥରେ ତାକୁ କରିବାକୁ ଚେଷ୍ଟା କଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଆନ୍ସିଏଣ୍ଟ ଲଙ୍ଗିଙ୍ଗ, ଆନ୍ସିଏଣ୍ଟ ମାନେ ବହୁତ ପୁରୁଣା, ଲଙ୍ଗିଙ୍ଗ ମାନେ ଇଚ୍ଛା କାମନା। ସେ କ'ଣ କହୁଛି ନା ଷ୍ଟ୍ରକ୍ ନ୍ୟୁ ରୁଟ୍ସ, ଷ୍ଟ୍ରକ୍ ଏଗେନ୍ ନ୍ୟୁ ରୁଟ୍ସ, ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଯୋଉ ଆପଣମାନେ ଚମତ୍କାର ଭାବରେ ପର୍ଯ୍ୟାଲୋଚନା କରନ୍ତି। ତେଣୁ କହନ୍ତି ଷ୍ଟ୍ରକ୍ ଏଗେନ୍ ଦ ନ୍ୟୁ ରୁଟ୍ସ, ସେ ଯୋଉ ପୁରୁଣା ରୁଟ୍ରେ ଥିଲା ଯୋଉ ଗଛ ଥିଲା ସେ ଉପୁଡ଼ା ହେଇକି ଫପଡ଼ା ହେଇଯାଇଛି, ସୃଷ୍ଟି ସରିଯାଇ ସାରିଛି, ତେଣୁ ଏବେ ନବସର୍ଜନା ନୂଆ ସୃଷ୍ଟି ନୂଆ ସମ୍ଭାବନାର ଅଙ୍କୁରୋଦ୍ଗମ ହେଉଛି। ତେଣୁ ଆନ୍ସିଏଣ୍ଟ ଲଙ୍ଗିଙ୍ଗ, ଗଛ ସିନା ବଟଲରେ ସିନା ହେଉଛି ନୂଆ, କିନ୍ତୁ କ'ଣ ହେଉଛି ପ୍ରୟାସ ପ୍ରଚେଷ୍ଟା ମଦ ହେଉଛି କ'ଣ ନା ପୁରୁଣା, ଓଲ୍ଡ ୱାଇନ୍ ନ୍ୟୁ ବଟଲ। ସେଇ ଯୋଉ ଆନ୍ସିଏଣ୍ଟ ଲଙ୍ଗିଙ୍ଗ, ବହୁତ ପୁରୁଣା କାମନା ବାସନା, ସେ କଣ କଲା ନା ଷ୍ଟ୍ରକ୍ ଏଗେନ୍ ନ୍ୟୁ ରୁଟ୍ସ, ଯୋଉ ନୂଆ ଚେର ନୂଆ ସମ୍ଭାବନା ଯୋଉ ସୃଷ୍ଟି ହେଉଛି, ଯୋଉ ଚେରମୂଳିକା ଯୋଉ ରୁଟ୍ଟା ଅଛି ତାକୁ ଆଉ ଥରେ ଆଘାତ କରିବାକୁ ଚେଷ୍ଟା କଲା, ତା ଦେହରେ ଆସିକରି ହାତ ମାରିବା ଆରମ୍ଭ କଲା। ତେଣୁ ଏଇଭଳି ଅବସ୍ଥାରେ ନୂଆ ସର୍ଜନା ନୂଆ ସୃଷ୍ଟିର ବୀଜ ଅଙ୍କୁରୋଦ୍ଗମ ହେବା ପାଇଁ ଯାଉଛି। ତାପରେ କହୁଛନ୍ତି ତ ଏଆର ଡ୍ରାଙ୍କ ଡିପ୍ ଡିଜାୟାର, ପ୍ରଥମେ କହିଥିଲେ ଲଙ୍ଗିଙ୍ଗ, ତାପରେ ଏଠି ୟୁଜ୍ କରୁଛନ୍ତି ଶ୍ରୀ ଅରବିନ୍ଦ ଡିଜାୟାର। ତ ଏଆର ଡ୍ରାଙ୍କ ପାଣି, ଚିନ୍ତା କରନ୍ତୁ ଏଆର ପବନ, ସିଏ କଣ କରୁଛି ନା ପାଣି ପିଉଛି, ମାନେ ପିଉଛି ଡ୍ରିଙ୍କ ମାନେ ହେଉଛି ପିଇବା, ଡ୍ରାଙ୍କ କଣ କରୁଛି ଡିପ୍ ଅଫ୍ ଅନଫୁଲଫିଲ୍ଡ ଡିଜାୟାର, ଯୋଉ ଡିଜାୟାର ଯୋଉ କାମନା ଅପରିବର୍ତ୍ତନ ସେଇଭଳିଆ ଡିଜାୟାର କୁ କଣ କରୁଛି ତାକୁ ଆଉ ଥରେ ସେ କଣ କରୁଛି ତାକୁ କାରଣ ତାପରେ ନୂଆ ଶବ୍ଦ ୟୁଜ୍ କରୁଥିଲେ ଭାଇ ଶୁଭୁନି, କଣ ହେଲା, ନେଟ୍ ପ୍ରୋବ୍ଲେମ ହେଲା? ହେଲୋ।
ଭାଇ ତ କଟି ଯାଇଛନ୍ତି ପୁରା ଆଉ, ଭାଇ ପୁରା କଟି ଯାଇଛନ୍ତି। ଶୁଭୁନି, ଆପଣ ରେକର୍ଡିଂ କରନ୍ତୁ ହଁ ହଁ କରିଲି। କରନ୍ତୁ କରନ୍ତୁ, ଆପଣ ଆରମ୍ଭ କରନ୍ତୁ, ମୁଁ ରେକର୍ଡିଂ ରେକର୍ଡିଂ ଆରମ୍ଭ କରୁଛି। ହେଲାଣି, ରେକର୍ଡିଂ ଆରମ୍ଭ ହେଲାଣି ଭାଇ, କୁହନ୍ତୁ। ଆଜ୍ଞା, ରେକର୍ଡିଂ ଆରମ୍ଭ ହେଇଗଲାଣି ଅଲରେଡି, ଆପଣ କୁହନ୍ତୁ। ତୃତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଦ୍ୱିତୀୟ ପର୍ଯ୍ୟାୟ କହୁଛନ୍ତି, ଏଇ ଯୋଉ ପୃଥିବୀଟା ସୃଷ୍ଟି ହେଇଛି, ଯାହା ଭିତରେ ଆମେ ରହୁଛୁ, ତାର ଧର୍ମ ହେଇଛି, ତାର ଧର୍ମ ଭିତରେ କହୁଛନ୍ତି କଣ, ଗ୍ରୀନ ଫେଲିସିଟି, ଗ୍ରୀନ ସିକ୍ରେସି। ପୃଥିବୀଟା ପରିବର୍ତ୍ତନ ହେଇଛି ବର୍ତ୍ତମାନ, କଣ ସବୁଜିମାରେ ପରିପୂର୍ଣ୍ଣ ହେଇଯାଇଛି, କାରଣ ନୂଆ ଯେତେବେଳେ ସୃଷ୍ଟି କଥା ଦେଖନ୍ତି ଆପଣଙ୍କର ବସନ୍ତ କଥା ମନେ ପଡ଼େ, ୱିଣ୍ଟର ଇଜ ଦ ସିଓରେଷ୍ଟ ସାଇନ୍ ଦାଟ ସ୍ପ୍ରିଙ୍ଗ ଇଜ କମିଂ। ତାହେଲେ ବସନ୍ତ ଆସିକରି ପହଞ୍ଚିବ ନା, ସେତେବେଳେ କ'ଣ କରିବ ନା, ପୃଥିବୀ ବଧୁ ନିଜକୁ ସଜେଇ ହେବା ଆରମ୍ଭ କରିବ, ନିଜକୁ ସଜେଇ ହେବା ଆରମ୍ଭ କରିବ, ନିଜକୁ ସଜେଇ ଦେବ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖିଛନ୍ତି, ଆପଣମାନେ ପଢ଼ିଛନ୍ତି ବାର୍ଥ ଆଣ୍ଡ ଚାଇଲ୍ଡହୁଡ଼ରେ, ଦେନ୍ ସ୍ପ୍ରିଙ୍ଗ ଆଣ୍ଡ ରେଡେଣ୍ଟ ଲଭର, ଏକ ଉଦ୍ଦାମ ପ୍ରେମିକ ସାଜିକରି ଆସିକରି ପହଞ୍ଚୁଛି, କ'ଣ କରୁଛି, ଇନକର୍ଡ ଦ ଆର୍ଥ ଗାଇଡ, ତାର ବଧୁ ହେଉଛି କିଏ, ସେ ନା ତା ବଧୁ ଚନ୍ଦ୍ରିକା ହେଉଛନ୍ତି ଏ ପୃଥିବୀ ଧରଣୀ ମାତା, ଧରଣୀ ମାତା ସଜା ହେଇକି ରହିଛି, ସେ ତାକୁ କ'ଣ କରୁଛି, ତାର ପ୍ରଗାଢ ଆଲିଙ୍ଗନ ଭିତରେ ତାକୁ କ'ଣ କରୁଛି, ନିଜକୁ ତାକୁ ଧରି ନେଇଛି, ତେଣୁ ବସନ୍ତ ଆଗମନ ହେଉଛି। ଏବେ ମଧ୍ୟ ବସନ୍ତ ଆପଣ ଦେଖୁଛନ୍ତି ଚାରିଆଡ଼େ, ସେଇ ବସନ୍ତର ଛୁଟା ଆମ୍ବ ବଉଳ ଦେଖୁଛନ୍ତି, କୋକିଲର କୁହୁ କୁ ତାନ ଶୁଭୁଛି, ଆହୁରି ତାରି ଭିତରେ ମଧ୍ୟ ଚମତ୍କାର ଦେଖୁଛନ୍ତି, ନୂଆ ନୂଆ ଗଛ ସବୁଜିମା ତାରି ଭିତରେ ଚମତ୍କାର ଭାବରେ ବସନ୍ତ ଆପଣଙ୍କର ଦେଖୁଛନ୍ତି, ପଳାଶ କୁସୁମ ମଧ୍ୟ ଆସି ତାର କାୟା ଛାୟା ରଙ୍ଗ ବିସ୍ତାର କରିବା ଆରମ୍ଭ କଲାଣି। ତେଣୁ ଏଇ ଯୋଉ ପୃଥିବୀ ଭିତରେ ଆମେ ଦେଖୁଛନ୍ତି ନୂଆ ସୃଷ୍ଟି ଆସୁଛି କେମିତି ନା, ଗ୍ରୀନ ସିକ୍ରେସି, ସବୁଜାଡ଼େ କ'ଣ କରୁଛି, ଚମତ୍କାର ଭିତରେ ସବୁଜିମା ଯାଙ୍କ କ'ଣ କରୁଛି, ମାରି ବସୁଛି, ଫର୍ ଏଭର୍ ଅପିଡ୍ସ ଲୋନ୍ ଲଭ୍ ନୋଟ୍ ଅଣ୍ଟାୟାର, ଫର୍ ଏଭର୍ ମାନେ ସବୁବେଳେ କ'ଣ କରୁଛନ୍ତି, ଫର୍ ଏଭର୍ ଅଫ୍ ଇଟ୍ସ ଓନ୍ ଲଭ୍ ନୋଟ୍, ଯୋଉ ପ୍ରେମର ଯୋଉ ଲିଖନ ତାକୁ କ'ଣ କରୁଛନ୍ତି, ଅନ୍ଟାୟାର୍ଡ, ସେ କ'ଣ ସବୁଦିନ ପାଇଁ ଅକ୍ଲାନ୍ତ ଭାବରେ ଆସିକରି ପହଞ୍ଚୁଛି। ଏ ଲିରିକ୍ କଏଲ୍ ନା କ୍ରାଏଡ୍ ଆମଙ୍ଗ୍ ଦ ଲିଭ୍ସ, ପତ୍ର ଭିତରେ ଲୁଚିକରି ରହିଥିବ କିଏ, ସେ ନା କୋକିଳ, ଲିରିକ୍ କଏଲ୍, ଲିରିକ୍ ମାନେ ଯୋଉ ଗୀତ ସଙ୍ଗୀତ ମହତା ଆପଣ ଶୁଣୁଛନ୍ତି, ଲିରିକ୍ କଏଲ୍ କୋକିଳର ସଙ୍ଗୀତ ମୟତା ଆସିକରି ପହଞ୍ଚୁଛି, ଯାହାକି ଆପଣଙ୍କ ହୃଦୟକୁ ଆକର୍ଷଣ କରୁଛି ଏବଂ ସେଇ ହୃଦୟର ଆକର୍ଷିତ ହେଉଛି ସେଇ ସେଇ ଚମତ୍କାର କୋକିଳର ଶବ୍ଦ ଭିତରେ, ବସନ୍ତ ଆସିକରି ପହଞ୍ଚୁଛି। ପୃଥିବୀ ଧୀରେ ଧୀରେ କ'ଣ କରୁଛି ନା, ପୂର୍ଣ୍ଣ ଗର୍ଭ ହେବା ଯାଉଛି, ନିଜକୁ ଧରଣୀ ବାତା ସଜେଇ ଦେଉଛି, ବସନ୍ତ ଆସୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ ହେଉଛି, ଆୱେ ଫ୍ରମ୍ ଦ ଟେରେଷ୍ଟ୍ରିଆଲ ମର୍ମର ଟର୍ଣ୍ଣ ହୋୟାର ଟ୍ରାନ୍ଜିଏଣ୍ଟ କଲ୍ସ ଆଣ୍ଡ ଆନ୍ସର୍ସ ମିକ୍ସ ଦେୟାର ଫ୍ଲଡ୍, ତେଣୁ ତାରି ଭିତରେ ଏକ ନବସର୍ଜନା ହବ, କୋଉ ପ୍ରକାର ନବସର୍ଜନା କଥା କହୁଛନ୍ତି, ଆୱେ ଫ୍ରମ୍ ଦ ଟେରେଷ୍ଟ୍ରିଆଲ ମର୍ମର, ଆୱେ ବାହାରରେ, ଏଠି ରହିଲେ ଶୁଣିପାରିବନି, ଘର ଭିତରେ ରହିଲେ ସେ ଶବ୍ଦ ଶୁଭିବ ନାହିଁ, ସେଇ ସହରର ଜାକଜମକ ଭିତରେ ରହିଲେ ତାକୁ କ'ଣ କରିବ ନା, ଶବ୍ଦ ଶୁଣିବନି, କ'ଣ କରିବାକୁ ପଡିବ, ଆୱେ ଦୂରରେ ଦୂରରେ, ଫ୍ରମ୍ ଦ ଟେରେଷ୍ଟ୍ରିଆଲ ମର୍ମର, ଏ ଯୋଉ ଗୁଞ୍ଜରଣ ଶୁଭୁଛି, ଏ ଯୋଉ ଶବ୍ଦ ଶବ୍ଦ ଶୁଭୁଛି, ତେଣୁ କ'ଣ କରିବେ, ଟେରେଷ୍ଟ୍ରିଆଲ ମର୍ମର ଫେରିଯାଉଛି, ହୋୟାର ଟ୍ରାନ୍ଜିଏଣ୍ଟ କଲ୍ସ, ଯୋଉ ଶବ୍ଦ ଗୁଡାକ ଆସୁଛି ସେ କେମିତିକା ନା ଟ୍ରାନ୍ଜିଏଣ୍ଟ, ଧୀରେ ଧୀରେ ଶବ୍ଦ ଶୁଭୁଛି, ଅଳ୍ପ ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ, କାହିଁକି ନା ସେ ଶବ୍ଦ, ସେ ସ୍ୱର ଗୁଡାକ ଯିଏ ଆସେ, ସେ ଶବ୍ଦ ସେ ସ୍ୱର ହେଉଛି ନର୍ମାଲି କମ୍ ସମୟ ପାଇଁ ଆସେ, ବହୁତ ଧୀରେ ଧୀରେ ଶୁଭେ, ସେଥିପାଇଁ ଯଦି ଚୈତସତା ପ୍ରସ୍ତୁତ ହେବ ସେ ସ୍ୱରକୁ ଶୁଣିପାରିବ। ଚିନ୍ତା କରି ଦେଖନ୍ତୁ, ପ୍ରତ୍ୟେକ ଲୋକ ଗୋଟେ ଝିଅଟିଏ ମୃତ୍ତିକା କାଟୁଛି, ଅମଳ କରୁଛି, ତାରି ଭିତରେ ଗୁଣୁଗୁଣୁ ହେଇକିରି ଗୀତ ଗାଉଛି, ତାକୁ କାହାରିକି ଶୁଭୁ ନାହିଁ, କିନ୍ତୁ ଯେତେବେଳେ ସେଇ ବାଟ ଦେଇକିରି ଯାଉଛନ୍ତି ବିଶିଷ୍ଟ କବି, ଯେତେବେଳେ ଯାଉଛନ୍ତି ସେ ଲେଖୁଛନ୍ତି, କ'ଣ ଲେଖିବା ଆରମ୍ଭ କଲେ, ସଲିଟାରୀ ରିପୋର୍ଟ ବୋଲିକିରି ଏକ ପ୍ରସିଦ୍ଧ କବିତା ଲେଖିବା ଆରମ୍ଭ କଲେ। ସେଇ କଥା ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଲିଓନାର୍ଦ୍ଦୋ ଦା ଭିନ୍ସି ଯେତେବେଳେ ସବୁଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ଆପଣମାନେ ମର୍ଣ୍ଣିଂ ୱାକ୍ ସବୁବେଳେ କରୁଛନ୍ତି, ଲିଓନାର୍ଦ୍ଦୋ ଦା ଭିନ୍ସି ଯେତେବେଳେ ଯାଉଛନ୍ତି, ଯାଇ ଯାଇକରି ପହଞ୍ଚିଲା ବେଳକୁ ଗୋଟେ ଚମତ୍କାର ଜିନିଷ ଦେଖିଲେ, କ'ଣ ଦେଖୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ମାର୍ବଲ ଦୋକାନ ଅଛି, ସେଠି ମାର୍ବଲ ଖଣ୍ଡ ବିକ୍ରି ହୁଏ, ସେଠି ଗୋଟେ ଗୋଟେ ବିଚିତ୍ର ସାଇଜ୍ର ମାନେ ଗୋଟେ ଟେଢା ମେଢା ଗୋଟେ ମୋଟା ମାର୍ବଲ ଖଣ୍ଡଟେ ପଡ଼ିଛି, ସେ ଯୋଉଠି ପଡ଼ିଛି ତା ପାଖରେ ସବୁଦିନ ଠିଆ ହୁଅନ୍ତି, ଶୁଣନ୍ତି କ'ଣ ଗୋଟେ ଠିଆ ହୁଅନ୍ତି, ଅନାନ୍ତି, ଅନେଇକିରି ଚାଲିଯାଆନ୍ତି। ଗୋଟାଏ ଦିନ ଲିଓନାର୍ଦ୍ଦୋ ଦା ଭିନ୍ସିଙ୍କର ମନରେ କ'ଣ ଗୋଟେ ପରିବର୍ତ୍ତନ ହେଲା, ସିଏ କ'ଣ କଲେ, ଠିଆ ହେଇକି ଶୁଣୁଥିଲେ, ହଠାତ୍ ସେ ଯୋଉ ଦୋକାନର ମାଲିକକୁ ଯାଇକରି ପହଞ୍ଚିଲେ, ପଚାରିଲେ, କହିଲେ, ବାବୁ ଇଏ ଯୋଉ ପଥର ଖଣ୍ଡଟା ପଡ଼ିଛି, ମାର୍ବଲ ଖଣ୍ଡଟା, ତା ଦାମ୍ କେତେ? ସେ ମାଲିକ ଯିଏ ଦେଖିଲା ଅନେଇଲା, ସେଟା ତାକୁ ନେବେ ନା? ହଁ, ସେଟା ତାକୁ ନେଇଯାଆନ୍ତୁ ବିନା ପଇସାରେ। ଏ କହିଲା, କାହିଁକି ନାଇଁ, ତମେ ପଇସା ଖର୍ଚ୍ଚ? କହିଲା, ନାଇଁ ନାଇଁ ଆଜ୍ଞା, ତାକୁ କେହି କିଣୁନାହାନ୍ତି, ଆଉ ସେ ବସିକି ରହିକିରି ମୋ ଜାଗା ମାଡ଼ି ବସୁଛି, ବଡ଼ ବିଚିତ୍ର ଜିନିଷ, ତେଣୁ ତାକୁ ମୁଁ କାହାକୁ ଦେବି, କୁଆଡ଼େ ଫୋପାଡ଼ିବି ବୋଲି ଭାବୁଥିଲି, ଯଦି ନବା କଥା ତମେ ମାଗଣା ନେଇଯାଅ। ତାକୁ ଲିଓନାର୍ଦ୍ଦୋ ଦା ଭିନ୍ସି ନେଇଗଲେ, ନେଇକିରି କ'ଣ କଲେ ନା, ଚମତ୍କାର ଭାବରେ ଗୋଟେ ମୂର୍ତ୍ତି ତିଆରି କଲେ, ଖ୍ରୀଷ୍ଟ ଖ୍ରୀଷ୍ଟାଷ୍ଟଙ୍କ ମୂର୍ତ୍ତି, ଯିଏକି ସେହି ସମୟରେ ରୋମରେ ଚହଳ ପକାଇ ଦେଇଥିଲା,
ସେଟା ତାଙ୍କ ଚହଳ ପକେଇ ଦେଇ ସାରିଲା ପରେ ଗୋଟାଏ ଦିନ ବହୁତ ତାଙ୍କ ପାଇଁ ଆସିଲା, ମାନେ ଖୁସି ହେଲା, ତାଙ୍କର ଗାରିମା ବଢ଼ିଲା। ସେଠୁ ଗୋଟାଏ ଦିନ ଯେତେବେଳେ ସବୁ ସରିଗଲା ପରେ ସେଇ ଦିଅନା ଦିଅନ୍ତା ଭିନ୍ସି ସେ ଦୋକାନର ମାଲିକ ପାଖକୁ ଆସିକରି ପହଞ୍ଚିଲେ। ସେଠୁ ପଚାରିକି ତାକୁ କହିଲେ, କହିଲେ ଏ ଯୋଉ ଗାରିମା ଚିହ୍ନି ପାରିଲେ ସବୁ କହିଲେ ନା ସେତେବେଳକୁ ହେଇଗଲାଣି ବହୁତ। ସେଠୁ ପଚାରିଲେ କହିଲେ ମୁଁ ଯୋଉ ମୂର୍ତ୍ତି ତିଆରି କରିଥିଲି ସେ ମୂର୍ତ୍ତି କୋଉଠୁ ଆସିଥିଲା ତମେ ଜାଣିଛ? ସେ କହିଲେ ନାଇଁ ମୁଁ ଜାଣିନି। ନା ତମର ହଉଛି ସେଇ ଯୋଉ ମାର୍ବଲ ଖଣ୍ଡ, ଯୋଉ ମାର୍ବଲ ଖଣ୍ଡଟା ମତେ ତମେ ଦାନ କରିଥିଲ ବିନା ପଇସାରେ, ସେଇ ମାର୍ବଲ ଖଣ୍ଡରୁ ବର୍ତ୍ତମାନ କ'ଣ କରିଛି ନା ମୁଁ ମୂର୍ତ୍ତି ତିଆରି କରିଛି, ସେଇଥିରୁ ତିଆରି ହେଇଛି ଏବଂ ଯାଉଛି। ସେଟା ସେ କିଛି ବୁଝିପାରୁନଥାଏ, ଚାହିଁଥାଏ କେମିତି କ'ଣ ଏଇଟା ସମ୍ଭବ ହେଲା। ନା ମୁଁ ସବୁଦିନ ଯେତେବେଳେ ଏଇ ଯୋଉ ବାଟରେ ମୁଁ ଯାଉଥିଲି, ଯାତ୍ରା କରୁଥିଲି, ସେ ତାରି ଭିତରେ ଗୋଟେ ଜିନିଷ ହଉଥିଲା କ'ଣ, ଏଇ ଯୋଉ ମାର୍ବଲ ତା ଭିତରେ ଥିଲା ଯୋଉ ଅନ୍ତଃସ୍ୱର, ଯୋଉ ସତ୍ତାର ଅନ୍ତଃସ୍ୱର, ତାର ଚୈତସତ୍ତା ମତେ କହୁଥିଲା ଯେ ମତେ ନେଇଯାଅ, ମତେ ନେଇଯାଅ, ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ। ସେ ଶବ୍ଦକୁ, ସେ ସ୍ୱରକୁ କେହି ଶୁଣି ପାରୁନଥିଲେ, କିନ୍ତୁ ମୁଁ ତାକୁ ଶୁଣୁଥିଲି। ତେଣୁ ମୁଁ ତାକୁ ଶୁଣି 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 ଆସିଥିଲି ତୁମଠାରୁ କିଣିବା ପାଇଁ, କିନ୍ତୁ ତମେ ଦେଖିଲ ତୁମର ଆବଶ୍ୟକତା ନାହିଁ, ତେଣୁ ମତେ ଫେରେଇ ଦେବା ପାଇଁ ଚେଷ୍ଟା କଲ। ତେଣୁ ମୁଁ ତାକୁ ନେଇକିରି ଯୋଉ ମୂର୍ତ୍ତି ତାରି ଭିତରେ ଯୋଉ ବାଷ୍ପରୁଦ୍ଧ ଅବସ୍ଥାରେ ଥିଲା, ତା କଣ୍ଠସ୍ୱରଟା ଆହତ କଣ୍ଠସ୍ୱର, ସିଏ ମତେ କ'ଣ କଲା ବାହାରକୁ ଆସିଲା, ମତେ କହିଲା ମତେ ମୁକ୍ତି ଦିଅ। ତେଣୁ ମୁଁ ତାକୁ ନେଇକି ତିଆରି କରିବା ପାଇଁ ହେଲା ବେଳକୁ ସେ ଶ୍ରେଷ୍ଠ କାରୁକୃତି ହେଇକି ବାହାରିଲା, ଯେଶୁ ଖ୍ରୀଷ୍ଟ, ଯିଏକି ରୋମରେ ଚହଳ ପକେଇଲା। ତେଣୁ ଏଠି ମଧ୍ୟ କହୁଛନ୍ତି ଦ ଲେରିକ ଅଏଲ୍ କ୍ରାଏଡ୍ ଆମଙ୍ଗ ଦ ଲିଭ୍ସ, ପତ୍ରଟା ଅଛି, ପତ୍ର ଆଜି କୋଉଠି ନାହିଁ, କିନ୍ତୁ ବସନ୍ତ ଆସି ସାରିଲା ପରେ କ'ଣ କରୁଛି ନା କୋକିଲ ଆସୁଛି, ଗୀତ ବୋଲିବା ଆରମ୍ଭ କରୁଛି। କୋକିଲର କଣ୍ଠସ୍ୱର ସେଇ ଯୋଉ ବିଚିତ୍ର ବର୍ଣ୍ଣ ସଙ୍ଗୀତ, ତାକୁ ଶୁଣିକିରି ଆପଣମାନେ ପୃଥିବୀ ବିମୋହିତ ହଉଛି। ଆୱେ ଫ୍ରମ୍ ଦ ଟେରୋଷ୍ଟିଆଲ ମର୍ମର, ଆୱେ ଫ୍ରମ୍ ଦ ଟେରୋଷ୍ଟିଆଲ, ଟେରୋଷ୍ଟି ଯୋଉ ଜାଗତିକ ସାମ୍ପ୍ରତିକ ଅଞ୍ଚଳଗତ ମର୍ମର ଗୁଞ୍ଜଣରୁ ବାହାରେ। ଏହାର ଟ୍ରାନ୍ଜିଏଣ୍ଟ କଲ୍ସ ଆଣ୍ଡ ଆନ୍ସର୍ସ ମିକ୍ସ ଏୟାର ଫ୍ଲୋର, ଟ୍ରାନ୍ଜିଏଣ୍ଟ ମାନେ ସର୍ଟ ଲିଭ୍ଡ, ଅଳ୍ପ ସମୟ ପାଇଁ ସେ ଆସେ। ଟ୍ରାନ୍ଜିଏଣ୍ଟ କଲ୍ସ ଯୋଉ ଆହ୍ୱାନ ଗୁଡାକ ଆସେ, ଟ୍ରାନ୍ଜିଏଣ୍ଟ କଲ୍ସ ଆଣ୍ଡ ତାର ଯୋଉ ଉତ୍ତର ଦିଏ ସିଏ ମଧ୍ୟ ସର୍ଟ, କିଛି ଉତ୍ତର ଦିଏ ନାହିଁ। କାରଣ ଅଧିକାଂଶ ଆମେ କ'ଣ କରୁ ନା ଅଯଥା ବସିକିରି ଗୁଡ଼ାଏ ଗପିବା ଆରମ୍ଭ କରୁ, ବକବକ ବକବକ କରୁ, ତେଣୁ ଆମେ ଭୁଲ କରିବା ଆରମ୍ଭ କରୁ। କିନ୍ତୁ ଇଏ ଯୋଉ ସ୍ୱର, ସେ ହେଉଛି ଆତ୍ମାର ସ୍ୱର, ଧୀରେ ଧୀରେ କହିବା ଆରମ୍ଭ କରିବ, ଆପଣ ଶୁଣିବେ ଏବଂ ଧୀରେ ଧୀରେ ତାର ଉତ୍ତର ଦେବେ। ଅଧିକ ସମୟ ସେଥିରେ ରହିବାର କୌଣସି ଆବଶ୍ୟକତା ନାହିଁ। ଟ୍ରାନ୍ଜିଏଣ୍ଟ କଲ୍ସ ଆଣ୍ଡ ଆନ୍ସର୍ସ ମିକ୍ସ ଦେୟାର ଫ୍ଲଡ, ଟ୍ରାନ୍ଜିଏଣ୍ଟ କଲ୍ ଅଳ୍ପ ସମୟ ପାଇଁ, ତାର ଆନ୍ସର୍ ଅଳ୍ପ ସମୟ, କିନ୍ତୁ ଦୁଇ ଜଣଙ୍କ ମିଶିଗଲେ କ'ଣ ହେଇଯାଏ ନା ବନ୍ୟା ସୃଷ୍ଟି ହୁଏ, ପ୍ଲାବିତ କରିକି ସାରା ପୃଥିବୀକୁ କ'ଣ କରିବ ନା ଭସେଇ ଦବ, ମିଶେଇ ଦବ। ସେତିବେଳେ କ'ଣ ହଉଛି, କିଂ ଅଶ୍ୱପତି ଲିସନ ଟୁ ଦ ରେ, ସବୁଦିନ ଯାଉଛନ୍ତି ଲିଓନାର୍ଡୋ ଦ ଭିନ୍ସି ଶୁଣିପାରିଲେ, ସଲିଟାରୀ ରିପୋର୍ଟର କବି ଶୁଣିପାରିଲେ, କିନ୍ତୁ କ'ଣ ହଉଛି ନା ବାସ୍ତବରେ କ'ଣ କରୁଛି ନା ଆମେ ଶୁଣିପାରୁ, କିନ୍ତୁ ସେଇ ଯୋଉ ଦିଗ୍ଦ୍ରଷ୍ଟା ସମୟର ବିରାଟ ସାଧକ ସେଇ ରାଜା ଅଶ୍ୱପତି ତାକୁ ଶୁଣିପାରୁଛନ୍ତି। କିଂ ଅଶ୍ୱପତି ଲିସନ ଥ୍ରୁ ଦ ରେ, ରେ ମାନେ ଯୋଉ ରଶ୍ମି, ସେ ଯୋଉ ରଶ୍ମି ଆସୁଛି ଉପରୁ ତଳକୁ ଆସୁଛି, ଯୋଉ ରଶ୍ମି କ'ଣ ଯାହାର କାମ ହଉଛି ତୁମକୁ ଜାଗ୍ରତ କରେଇବା, ତୁମ ଭିତରେ କାଳିମାକୁ ନଷ୍ଟ କରିଦବା, ଯିଏ କ'ଣ କରିବ ଆସିକି ତୁମକୁ ସୁଚିନ୍ତିତ ଭାବରେ ଉପରକୁ ଉଠାଇବ, ଇନୋଭେଟ୍ କରିବ, ସେଇଭଳିଆ ରଶ୍ମି ତାରି ଭିତରେ କ'ଣ କରୁଛନ୍ତି ଅଶ୍ୱପତି, ରାଜା ଅଶ୍ୱପତି ଲିସେଣ୍ଡ ଦଥାଏ ଶୁଣିପାରୁଛନ୍ତି। ଟୁ ଅଦର ସାଉଣ୍ଡ ଦାଟ ମିଡ୍ ଦ ସେନ୍ସ ଫର୍ମ ଦ ଇୟର, ଆମକୁ ଅନେକ ଶବ୍ଦ ଆସୁଛି, ଆମେ ବାଟରେ ଯାଇକି ପହଞ୍ଚୁଛୁ, ସବୁ ଯାକ ଶୁଣୁଛୁ। ବର୍ତ୍ତମାନ ଏଇ ଯାଉଛନ୍ତି ଆପଣଙ୍କ କାନ ପାଖରେ ଶୁଣୁଥିବ, କିଏ ଚା ବୋଲିକି ଡାକୁଥିବ, କେତେବେଳେ ଅତାବିରା ଆସୁଛି, କେତେବେଳେ ଆପଣଙ୍କ ପାଖରେ ହୀରାକୁଦ ଯାଉଛି, କେତେବେଳେ ପାୱାର ଚ୍ୟାନେଲ ସୃଷ୍ଟି ଶୁଣିଲେଣି, ତ କେତେବେଳେ ଏଇ ସମ୍ବଲପୁର ଆସୁଛି ତାକୁ ଆସିକରି ପହଞ୍ଚିବାକୁ ଯାଇଲେଣି, ଇଏ ଶବ୍ଦ ଗୁଡାକ ଶୁଣିପାରୁଛନ୍ତି ଟ୍ରେନ ଭିତରେ ଆପଣମାନଙ୍କୁ ଶୁଣୁଛନ୍ତି। କିନ୍ତୁ ଗଭୀର ନିନାଦିତ ହଉଛି ଯୋଉ ଅନ୍ତଃସ୍ୱର ଯାହା ଆମ ଭିତରୁ ଆସୁଛି, ସିଏ ସ୍ୱରକୁ ସମସ୍ତେ ଶୁଣିପାରୁନାହାନ୍ତି, ହୁଏତ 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 ବୋଲି ଲଗଉଛି। ଆପଣମାନଙ୍କ ଭଳି କେହି ଜଣ ତାକୁ କେବଳ ଶୁଣିବାକୁ ସମର୍ଥ ହଉଛନ୍ତି, କିନ୍ତୁ ସମସ୍ତଙ୍କ କାମରେ ସେ ବାଜୁନି। ହାର୍ଡ କହୁଛନ୍ତି ନା, ହାର୍ଡ ମ୍ୟୁଜିକ ଆର୍ ସୁଇଟ ଦୋଜ ଅନ୍ ହାର୍ଡ ଆର୍ ସୁଇଟର, ଜନ୍ କିଡ୍ସ ଲେଖି ଦେଇଗଲେ। ଅନେକ ମ୍ୟୁଜିକ ସଙ୍ଗୀତ ଆସୁଛି, ସେଗୁଡ଼ା ନିଶ୍ଚିତ ଭାବରେ ଆପଣଙ୍କୁ ମାଧୁର୍ଯ୍ୟରେ ଭରି ଦଉଛି, ଦୋଜ ଅନ୍ ହାର୍ଡ ଆର୍ ସୁଇଟର, କିନ୍ତୁ ତାକୁ ଛାଡ଼ି ସେଟା ଭଲ ଲାଗୁଛି, ଯୋଉ ଗୀତ ଗୁଡା ଶୁଣିବେ ସବୁ ଭଲ ଲାଗୁଛି। ଓ ମେରି ବତନ କି ଲୋକ ଯୋରା ରିହାତି କର କୁରବାନୀ, ଚିନ୍ତା କରି ଦେଖନ୍ତୁ, ଲାଗି ଆଜ ସାବନ କି ଫିରବୋ ଘଡ଼ି, ତୁଝେ ଇସି ଜିଦ କି ଖାମୋସି ଦର୍ପଣ ୟାଦ କର୍ତ୍ତା ହେ, ଏଇଭଳିଆ ଯୋଉ ଚମତ୍କାର ଗୀତ ସବୁ ଯେତେବେଳେ ଶୁଣିବା ଆରମ୍ଭ କରିବେ, ଓ ମେରି ବତନ କି ଲୋକ ଯୋରା ୟାଦ କର କୁରବାନୀ, ଏ ଗୀତ ଯେତେବେଳେ ଶୁଣିବେ, ଯେତେବେଳେ ପତଝର ସବନ ପତଙ୍ଗୀ ବାହାର, ତେଣୁ ଏସବୁ ଗୀତ ଶୁଣିବେ, ତେରେ ନାମ ଗୀତ ଯେତେବେଳେ ଶୁଣିଥିବେ ଚମତ୍କାର ଭାବରେ ଆପଣଙ୍କୁ ଶୁଣିଥିବ, କାରଣ ଏ ଗୀତ ଗୁଡାକ ମତେ ଶୁଣୁଛି, ମୋର ସେନ୍ସ ଫର୍ ନିୟର ତାକୁ ମଧ୍ୟ ଶୁଣିପାରୁଛି, ସମସ୍ତଙ୍କୁ ଆହ୍ଲାଦିତ କରୁଛି। କିନ୍ତୁ ଅନେକ ସଙ୍ଗୀତ ଅଛି ଯୋଉଟାକୁ କ'ଣ କରୁଛୁ ଆମେ ଶୁଣିପାରୁନା, ଶୁଣିବାକୁ ସକ୍ଷମ ହଉନା, ତେଣୁ ସେନ୍ସରେ ଇନ୍ଦ୍ରିୟଗତ ଇନ୍ଦ୍ରିୟ ଭାବରେ ଭିତରେ ବଞ୍ଚି ରହିଥିବା ସ୍ୱର କେବେ ତାକୁ ଶୁଣିପାରିବନି, ଅନହାର୍ଡ ଆର୍ ସହିତ, ତେଣୁ ତାର ଶବ୍ଦ ହଉଛି ବହୁତ କମ ସମୟ ଶୁଣିବ, ଇଏ ଶୁଣିବ ନା ସେନ୍ସ ଫର୍ମରେ ଯୋଉ ଇନ୍ଦ୍ରିୟ ଦ୍ୱାରା ଚାଳିତ ହେଇଥିବା ଇନ୍ଦ୍ରିୟର ଯୋଉ ଦ୍ୱାରା ଇନ୍ଦ୍ରିୟ କାନ ଶ୍ରବଣ ଇନ୍ଦ୍ରିୟ ତାକୁ ଶୁଣିପାରିବନି, ଶୁଣିବ କିଏ ସେ ନା ଯଦି ଆନ୍ତଃ ପ୍ରସ୍ତୁତି ଥିବ, ଚୈତ୍ୟ ସତ୍ତା ଯଦି ଜାଗ୍ରତ ଥିବ,
ତାହେଲେ ଚୈତସତ୍ତା ଶୁଣିବ ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ଦେବ। କିନ୍ତୁ ଦୁଇଟା ଯାକର ହେଉଛି ସଂକ୍ଷିପ୍ତ, ସରଳ, ସୀମିତ ଆଉ ବହୁତ କନଫାଇନ୍ଡ, ବହୁତ ଧୀର। କିନ୍ତୁ ସେଇ ଚେତନା ଭିତରେ ଯଦି ମୁଁ ରହିନଥିବି ତାହେଲେ ମୁଁ ଏହାକୁ ଜାଣିପାରିବିନି, ବୁଝିପାରିବିନି। ରୋଜ ଅନହାର ସହିତ ଅନେକ ଜିନିଷ ଅଛି ଶୁଣିପାରୁନାହାନ୍ତି, କିନ୍ତୁ ତାହେଲେ ଶୁଣିବାକୁ ଯେତେବେଳେ ପ୍ରଚେଷ୍ଟା କରିବେ ଶୁଣିବେ, ସେତେବେଳେ ଦେଖିବେ କେତେ ଅଧିକ, କେତେ ମାଧୁର୍ଯ୍ୟର ଭରା ସେ ସମ୍ମିଳିତ। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଉ ଥରେ କହୁଛନ୍ତି, କିଙ୍ଗ ଅଶ୍ୱପତି ଲିସେଣ୍ଟ ଟୁ ଦ ରେ, ଶୁଣିବା ଆରମ୍ଭ କଲେ କେମିତି ନା ସେଇ ଯୋଉ ରେ ତାରି ମାଧ୍ୟମରେ, ସେ ରଶ୍ମି ମାଧ୍ୟମରେ ଶୁଣିଲେ। ଟୁ ଅଦର ସାଉଣ୍ଡସ, ଅନେକ ଶବ୍ଦ ତାଙ୍କ ପାଖକୁ ଆସୁଥିଲା, ଟୁ ଅଦର ସାଉଣ୍ଡସ ଦ୍ୟାଟ ମିଟ୍ ଦ ସେନ୍ସ ଫର୍ମ ଗର୍ଲ, ଅନେକ ଶବ୍ଦ ଆପଣଙ୍କର ଶ୍ରବଣ ଇନ୍ଦ୍ରିୟ କାନ ପାଖରେ ଯାଇକରି ପହଞ୍ଚନ୍ତି, ତାର ଭିତରେ ଅରିଜିନାଲ ଯୋଉ କଲ୍ ଥିଲା ସେଇ ଯୋଉ କଲ୍, ସେଇ କଲ୍ ହିଁ ତାକୁ କ'ଣ କଲା ନା ତାଙ୍କ ପାଖରେ ତାଙ୍କ କାନରେ ଗୁଞ୍ଜରିତ ହେଲା ଏବଂ ସେ ଶୁଣିପାରିଲେ। ତାପରେ ପୁନର୍ବାର କହୁଛନ୍ତି, ଅନ୍ ଏ ସବଟଲ୍ ଇଣ୍ଟରସ୍ପେସ୍ ୱିଚ୍ ରିଙ୍ଗସ୍ ଆୱାର ଲାଇଫ, ଚମତ୍କାର ଅଲନା, ଚମତ୍କାର ବର୍ଣ୍ଣନା। ପ୍ରକୃତରେ ମୁଁ ଜାଣିପାରୁନି ଆପଣମାନେ କେମିତି ଶିହରିତ ହଉଥିବେ, ଅନ୍ତତ ଗୋଟିଏ ଫେଜ୍ ଆମକୁ ଭଗବାନ ମାଙ୍କର କୃପାରୁ କେମିତି କ'ଣ ଆସିକରି ମିଳିଯାଉଛି, ମା ସବୁ ଯୋଗାଡ଼ କରିଦେଉଛନ୍ତି। ଟିକେଟ୍ କନଫର୍ମ ହଉନି କିନ୍ତୁ ମାନେ 15ଟା ସିଟ୍ ମିଳୁଛି ବସିବା ପାଇଁ, ତେଣୁ ମାଙ୍କ କୃପା ବ୍ୟତୀତ ଆଉ ଇଏ କ'ଣ ହେଇପାରେ, ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ନିଶ୍ଚିତ ଭାବରେ ହେବାକୁ ଏଇ ହେଉଛି ମାଙ୍କର କୃପା। ମୋକମ୍ କର କି ବାଚଳମ୍ ପଙ୍ଗୁଲମ୍, ରିଜର୍ଭେସନ୍ ଟିକେଟ୍ ଧରିକିରି ବସିଛୁ, ୱେଟିଂ ଲିଷ୍ଟ ହଉନି, କିନ୍ତୁ ଦେଖିଲା ବେଳକୁ ମା ତିନିଟା ତିନିଟା ପାଖରେ, ତିନିଟା ଆଗରେ, ତିନିଟା ଛଅଟା ସିଟ୍ ବର୍ତ୍ତମାନ ଖାଲି ପଡ଼ିଥିଲେ ଶୋଇକି ଯିବା। ତେଣୁ ଚିନ୍ତା କରନ୍ତୁ ଆପଣମାନଙ୍କର ଅସୁବିଧାର ଦୁଃଖ ଦେବେ। ତେଣୁ ସେଇ ଯେତେବେଳେ ଭଗବାନଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ହେଇଯିବ, ସେତେବେଳେ ଦେଖନ୍ତୁ ଦୁନିଆରେ ସବୁକିଛି ସମ୍ଭବ ହେଇଯିବ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ଟୁ ଅନ୍ ଏ ସବଟଲ୍ ଇଣ୍ଟରସ୍ପେସ, ଚମତ୍କାର ବର୍ତ୍ତମାନ ସବଟଲ୍ ସୂକ୍ଷ୍ମ ଇଣ୍ଟରସ୍ପେସ, ତାରି ଭିତରେ ହୁଇଚ ରିଙ୍ଗସ୍ ଆୱାର ଲାଇଫ, ଯିଏକି ଆମ ଜୀବନକୁ କ'ଣ କରୁଛି ନା ନିନାଦିତ କରିଦେଉଛି, ତାରି ଭିତରେ ସେଇ ଶବ୍ଦ ଗୁଡ଼ାକୁ ଆମେ ଶୁଣିପାରୁନୁ, ବୁଝିପାରୁନୁ, ବା ବୁଝୁଥିଲେ ବି ଅବୁଝା ରହିଯାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦକୁ କ'ଣ କହୁଥିଲେ, ଯାହା ଛୁଉଁଥିଲା, ଧରୁଥିଲା, ତାକୁ ଶୁଣୁଥିଲା, ଯାହାକୁ ଯେଉଁ ଯୋଉ ଶବ୍ଦ ଶୁଣିସାରିଲା ପରେ ଏକ ନୂତନ ଇତିହାସ ଲେଖିବାର ପରିକଳ୍ପନା କଲେ ଏବଂ ଲେଖି ଦେଇଗଲେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅନେ ସବଟଲ୍ ଇଣ୍ଟରସ୍ପେସ୍ ୱିଥ୍ ରିଙ୍ଗସ୍ ଆୱାର ଲାଇଫ୍, ୱିଥ୍ ରିଙ୍ଗସ୍ ସବଟଲ୍ ଇଣ୍ଟରସ୍ପେସ୍, ଯିଏକି ଆମ କାନ ଗହୁରରେ ନିନାଦିତ କରୁଛି। ଅନଲକ୍ଡ ୱେୟାର ଦ ଇନର ସ୍ପିରିଟ୍ସ ଟ୍ରାନ୍ସପୋଜ୍ ଦ ଡୋର୍ସ, ଅନଲକ୍ ଲକ୍ ମାନେ ବନ୍ଦ କରିଦେବା। ଏଇ ଶବ୍ଦ ଯେତେବେଳେ ଆପଣଙ୍କୁ ଆସି ଛୁଇଁବ, ଆପଣ କହିବେ ମୁଁ କେମିତି କ'ଣ ଜାଣିବି ନା ଖୋଲିଯିବ, କୋଉଟା ଖୋଲିଯିବ, ଯୋଉଟା ବନ୍ଦ ଥିଲା ଖୋଲିଗଲା, କୋଉଟା ବନ୍ଦ ଥିଲା ତାଲା ପଡ଼ିକି ରହିଥିଲା ଖୋଲିଗଲା। ଅନଲକ୍ଡ ୱେୟାର ଦ ଇନର ସ୍ପିରିଟ୍ସ ଟ୍ରାନ୍ସପ୍ଲୋଜ୍ ଦ ଡୋର୍ସ, ତାହେଲେ ଇନର ସ୍ପିରିଟ୍ ହଁ ବନ୍ଦ ହେଇଛି କେମିତି ନା ଡୋର୍ କୋଉଠି ଅଛି ଜାଣିବ ଆମେ, ସେ କୋଉଠି କେମିତିକା ନା ସ୍ପିରିଟ୍ସ ଟ୍ରାନ୍ସକ୍ଲୋଜ୍ ବନ୍ଦ ହେଇଛି କାହା ଦ୍ୱାରା ନା ଟ୍ରାନ୍ସ ସମାଧିସ୍ଥ ଅବସ୍ଥା, ତାରି ଭିତରେ ଯୋଉ ବନ୍ଦ ହେଇଥିବା ଡୋର ଗୁଡାକ ଯିଏ ସମାଧିରେ ସମାଧିସ୍ଥ ହେଇକିରି କନସେନ୍ଟ୍ରେଟେଡ୍ ହେଇକି ରହିଥିଲା, ଟ୍ରାନ୍ସରେ ଥିଲା, ସେଇ ଯୋଉ ଡୋର ଯୋଉଟା ବନ୍ଦ ଥିଲା ସେ ବର୍ତ୍ତମାନ କ'ଣ କରୁଛି ଖୋଲିଯାଉଛି। ତେଣୁ ଅର୍ଡିନାରୀ ଯୋଉ ବାହ୍ୟ ଶବ୍ଦ ବାହ୍ୟ ସ୍ତର ତାକୁ ନୁହେଁ, ଇଏ ହେଉଛି ଟ୍ରାନ୍ସ କ୍ଲୋଜ୍ ଡୋର୍ସ, ତାକୁ କ'ଣ କହୁଛି ଏଇଟା ଲକ୍ ହେଇକି ରହିଥିଲା, ବର୍ତ୍ତମାନ ଅନଲକ୍ ହେଲା କେମିତି ନା ଏଇ ଯୋଉ ସବଟଲ୍ କର୍ମ ଯେତେବେଳେ ଆସିକରି ପହଞ୍ଚୁଛି। ତେଣୁ ଆପଣମାନେ କହିବେ ମୁଁ ଶୁଣୁଛି ନା, ହଁ ଶୁଣୁଛି, କେହି ସନ୍ଦେହ କରିବାର ନାହିଁ, ଆପଣମାନେ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି, ତାହେଲେ ଶୁଣିସାରିଲା ପରେ ତାହେଲେ ସିଏ ତ ଶୁଣୁଥିଲେ ମୁଁ ତ ଶୁଣିଛି, ତାହେଲେ ମୋର ପାର୍ଥକ୍ୟ ହେଲା କ'ଣ ନା ସିଏ ଶୁଣିକିରି କ'ଣ କଲେ ନା ନଳିନ ଦା ଶୁଣିଲେ ସୁପରମ୍ୟାନ୍ ପାଖାପାଖି ହେଇଗଲେ, ମୁଁ ସବୁଦିନ ଶୁଣୁଛି କ'ଣ କରୁଛି ନା ମୁଁ ସବ୍ ହ୍ୟୁମାନ୍ ଆହୁରି ତଳକୁ ତଳକୁ ଯାଉଛି, ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କ'ଣ କରୁଛି, ଏଇ ଯାଉଛି କ'ଣ ନା ଚେତନାର ଅଭିଯାତ୍ରା। ତେଣୁ ଯେତେ ଚେତନା ଆପଣଙ୍କୁ ଉପରକୁ ଉପରକୁ ନେଇକି ଯିବ ସେଇ ଅନୁପାତରେ ଆପଣ କ'ଣ କରିବେ ନୂଆ ନୂଆ ଜିନିଷ ଭିତରକୁ ପ୍ରବେଶ କରିବେ ଏବଂ ଦେଖିବା ଆରମ୍ଭ କରିବେ। ସେଠି ଏଠି ମଧ୍ୟ କହୁଛନ୍ତି, ଦ ଇନଡିବୁଲ୍ ଷ୍ଟ୍ରେନ୍ ଇନ୍ ନେଚର୍ କୁଡ୍ ବି ନଟ୍, ଆହୁରି ଚମତ୍କାର, ଆହୁରି ଚମତ୍କାର, ହୁଏତ ଆସନ୍ତା ଯେତେବେଳେ ଶନିବାର ଦିନକୁ ଦେଖିବା, ଆଉ ଟିକେ ତାକୁ ବ୍ରିଫଲି ଆମେ ଦେଖିବାକୁ ଚେଷ୍ଟା କରିବା। ଦ ଇନଡିବୁଲ୍ ଷ୍ଟ୍ରେନ୍, ଅଡିବୁଲ୍ ଯେ କଥା କହୁନାହିଁ, ଯେ ଅଡିବୁଲ୍ ଯେ କହିହେଉଛି ବାକ୍ୟରେ ପଚାରି କହିଛି, ଇନଅଡିବୁଲ୍ ଯାହାକୁ ବାକ୍ୟରେ ପ୍ରକାଶ କରିହେବ ନାହିଁ, ବୁଝେଇ ହେବ ନାହିଁ, ସେଠି କହୁଛନ୍ତି କ'ଣ ଇନଅଡିବୁଲ୍ ଷ୍ଟ୍ରେନ୍ ଇନ୍ ନେଚର୍ କୁଡ୍ ବି ନଟ୍, ସେ କ'ଣ ହେଲା ତାକୁ ଧରାଯାଇପାରିଲା କୋଉଠି ନା ବାଇ ଦ ସାଇକି ନଟ୍ ବାଇ ଦ ସେନ୍ସ କ୍ଲୋଜ୍ ଦ ଇୟର୍। ତେଣୁ ସିଏ ଯେତେବେଳେ ପ୍ରସ୍ତୁତ ହେଇକି ରହି ତାକୁ ଶୁଣିବ, ଯାହା ଆମେ ପଢ଼ିଲେ ତାକୁ ଟିକେ ପଢ଼ିଦେବା, ଦ ଏୟାର ଡ୍ରାଙ୍କ ଡିପ୍ ଅଫ୍ ଅନ୍ଫୁଲ୍ ଫିଲ୍ ଡିଜାୟାର, ଦ ହାଇ ଟ୍ରିଜ୍ ଟ୍ରେମ୍ବଲ୍ଡ ୱିଥ୍ ଦ ୱାଣ୍ଡରିଂ ୱିଣ୍ଡ, ଲାଇକ୍ ସୋଲ୍ସ ଦାଟ୍ କୁଇ।